এই শ্রী পাঠচিত্র অনলাইন মাধ্যমে যোগদান করে ভাই বাপা মানুষ নমস্কার বিষয় বিভিন্ন ঈশ্বর ধারণাঠি মিশাইবা ধর্ম ও আধ্যাত্মিকতা বিভিন্ন ঈশ্বর ধারণা একাঠি মিশাইবা বা ধর্ম ও আধ্যাত্মিকতা ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ତାଙ୍କର ପାଠ ଚକ୍ର ଉପସ୍ଥିତ ସମସ୍ତଙ୍କୁ ସାଦର ସମସ୍କାର ସହ ପୁନଃ ସ୍ଵାଗତ କରୁଛି ଏହି ପବିତ୍ର ଶୁଭଲଗ୍ନରେ ଆମେ ପ୍ରଭୁଙ୍କର ଏବଂ ମାଙ୍କର ବାଣୀର ଅମୃତରମୟ ସାନ୍ନିଧ୍ୟାଭ କରିବାର ଯେଉଁ ସୁଯୋଗ ଲାଭ କରିଛନ୍ତି ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରୁଛି ଆଜି ଆମର ଯେଉଁ ଆଲୋଚ୍ୟ ପ୍ରସଙ୍ଗ বিভিন্ন ঈশ্বরীয় ধারণার সমন্বয়ে ধর্ম আধ্যাত্মিকতা এটা হচ্ছে মা উভয় বাণী উপরে আধারিত এর এই আলোচনার ইতিবৃত্তটি মুদি প্রথমে ଏପ୍ରିଲ ଉଣେଇଶହ ସତାବନ ମସିହାରେ ସୀମା ଆଶ୍ରମରେ ପ୍ରଭୁଙ୍କର ଥଟସ୍ ଆଣ୍ଡ ଗିଲମସେସ୍ ନାମକ ଯୋଉ ଛୋଟ ପୁସ୍ତିକା ତା ଉପରେ କ୍ଲାସ୍ କରୁଥିଲେ ନିୟମିତ ଭାବରେ ଆଲୋଚନା କରୁଥିଲେ ଅନ୍ତିବାସୀ ମାନଙ୍କର ସାଧକ ସାଧକ ମାନଙ୍କର ବିଭିନ୍ନ ଜିଜ୍ଞାସାର ସମାଧାନ କରୁଥିଲେ ଏବଂ ସେଇ କ୍ରମରେ ପ୍ରଭୁଙ୍କର ଗୋଟିଏ କାରିକା ସେ ଥର୍ଣ୍ଣ ଗ୍ଲିନ୍ସେସ୍ରେ ଯେଉଁଠି ପ୍ରଭୁ ଲେଖିଛନ୍ତି ଯେ ବର୍ତ୍ତମାନ ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଧର୍ମ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମାର୍ଗ ବା ଯୋଗର ଧାରା ପ୍ରଚଳିତ ହେଉଛି ଏବଂ ସମସ୍ତେ ନିଜ ନିଜର ଇପ୍ସିତ ଲକ୍ଷ୍ୟ ଆଡ଼କୁ ଯିବା ପାଇଁ ତତ୍ପର ହେଉଛନ୍ତି ଏଇଟା ଗୋଟେ ଅବସ୍ଥା ଏଇଟା ହେଉଛି ଗୋଟେ ଅବସ୍ଥା ଯାହାକି ଅଜ୍ଞାନତାରେ ଆବୃତ ହେଇଛି ନା ଗୋଟେ ଅପୂର୍ଣ୍ଣ ଅବସ୍ଥା ଯେଉଁଠି ବିଭିନ୍ନ ଈଶ୍ୱରୀୟ ଧାରଣା ବା ଯାହାକୁ ଗୋଟେ ଶବ୍ଦରେ କହିଲେ ହେବ ଧର୍ମ ବିଭିନ୍ନ ଧର୍ମ ମାର୍ଗ ଯାହା ପୃଥିବୀରେ ବର୍ତ୍ତମାନ ପ୍ରଚଳିତ ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ଅନୁସୃତ ଏବଂ ଆଦୃତ ଏମାନଙ୍କ ମଧ୍ୟରେ ପରସ୍ପର ଭିତରେ ଗୋଟେ ବିରୋଧ ଭାବ ବା ଅସାମଞ୍ଜସ ପରିଲକ୍ଷିତ ହଉଛି ବର୍ତ୍ତମାନ ମାନବୀୟ ଚେତନା ଏ ଅବସ୍ଥାରେ ଅଛି କିନ୍ତୁ ଭବିଷ୍ୟତର ଯୋଉ ମଣିଷ ଆସିବ ସେଠି ଏଇ ସବୁ ସଂକୀର୍ଣ୍ଣ ଐଶ୍ୱର୍ଯ୍ୟ ଧାରଣାର କୌଣସି ମହତ୍ଵ ରହିବ ନାହିଁ ସେତେବେଳେ ଯଥାର୍ଥ ଈଶ୍ୱର ଧାରଣା ପ୍ରତିଷ୍ଠିତ ହେବ ଏବଂ ଯେତେ ସବୁ ବିବିଧ ମାର୍ଗ ରହିଛି ଈଶ୍ୱର ସନ୍ଧାନ ବା ଈଶ୍ୱରାନୁଭୂତିର ସେଗୁଡ଼ିକ ମଧ୍ୟରେ ଆଉ ବିରୋଧ ଭାବ ରହିବ ନାହିଁ ବରଂ ସେଗୁଡ଼ିକ ହେବେ ପରସ୍ପରର ପରିପୂରକ ସେଇଟା ହେବ ମାନବ ଜାତିର ଇତିହାସରେ ଗୋଟେ ପ୍ରକୃତ ଆଧ୍ୟାତ୍ମିକ ବିପ୍ଳବ ପ୍ରଭୁ ଶ୍ରୀରୋବିନ୍ଦ ସେଇ ଉଜ୍ୱଳ ମୁହୂର୍ତ୍ତର ସମ୍ଭାବନାକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଆମ ପାଇଁ ଗୋଟେ ସମ୍ଭାବନା ପ୍ରଭୁଙ୍କ ଦୃଷ୍ଟିରେ ସେଇଟା ହେଉଛି ସତ୍ୟ କାରଣ ତାଙ୍କ ଦିବ୍ୟ ଦୃଷ୍ଟିରେ ସେ ଯାହା ଦେଖୁଛନ୍ତି ତାହା ହିଁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ତାଙ୍କ ପାଇଁ ଆଦୌ କଳ୍ପନା ବା ସମ୍ଭାବନା ଗୋଟେ ଉଜ୍ଜ୍ୱଳ ଆଶା ମାତ୍ର ନୁହେଁ ବରଂ ଗୋଟେ ନିର୍ଭର ପ୍ରତିଶ୍ରୁତି ଏବେ ଆମେ ବର୍ତ୍ତମାନ ବିଶ୍ୱ ଭିତରକୁ ପ୍ରବେଶ କରିବା बर्तमान आम देखु पृथ्वी विभिन्न प्रांत विभिन्न देश में एपरिक गोटे देश विभिन्न अंश विभिन्न प्रकार धर्म बाश्वरवाद ईश्वर धारणार विभिन्न मतवाद प्रचलित आजिकल जहा धर्म कहले जहा बुझु सी गोटे निर्दिष्ट ଈଶ୍ୱରୀୟ ଧାରଣାର ମତବାଦ ହିଁ କୁହାଯାଇପାରେ ଯେଉଁ ଦ୍ରଷ୍ଟା ବା ଯେଉଁ ଯୋଗୀ ଗୋଟେ ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ କରିଛନ୍ତି ତାକୁ ସେ ନିଜ ଅନୁଗାମୀ ମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି ନିଜର ଅନୁଭୂତିଟି ବ୍ୟକ୍ତ କରିଛନ୍ତି সেই অনুভূতি কিভৰি মাৰ্গৰে সৰল ভাৱেৰে প্ৰাপ্ত কৰিহ তাৰ ধাৰা নিশ্চিত ভাৱে সি বতাই অনুগামী মানুহ কিন্তু কাক্ৰমে কণ হে সেই অনুগামী মানে গুৰুৰ প্ৰদৰ্শিত মাৰ্গটো হুগা কৰি দিয়ে তাক বিকৃতি কৰি দিয়ে তাক মিশ্ৰিত কৰি দিয়ে पीढ़ी पर पीढ़ी पीढ़ी पर पीढ़ी अनुसृतरे से मार्ग टी परिशेष मूल तत्व तो तो को हर बसे तार सार वस्तु को हरई बसे परिशेष उड़ी जाइए केवल कनाटा पड़ रही से भली अवस्था को आसी जाए गए सुंदर उदाहरण दे पूजा मनोज दास थे साधु गोटे गाँव में पहुंचले से बुल पहुंच तो परिव्राजक कौन सी जगह बेस दिन रुहती ना बुलबुल गोटे गाँ से पहुंचले देखले गोटे अद्भुत दृश्य कौन ना गोटे बिलई बजार बस विभिन्न रंगर विभिन्न आकार बिले सब बिक्री होती ତାଙ୍କର ଦାମ ମଧ୍ୟ କମ୍ ବେଶୀ ରହିଛି ଏବଂ ଯାହା ଜଣାପଡ଼ୁଛି ପରିବେଶରେ ଯେ ବିଲେଇମାନଙ୍କର ଚାହିଦା ବହୁତ ବେଶୀ ବିଭିନ୍ନ ଲୋକଙ୍କୁ ସେ ପଚାରି ବୁଝିଲେ କାରଣଟା ଏବଂ ରହସ୍ୟ ଜାଣିଗଲେ କାରଣଟି ହେଲା ଯେ ସେ ସ୍ଥାନରେ ବିଲି ଯୋଗ ବୋଲି ଗୋଟେ ନୂତନ ଯୋଗର ପ୍ରସାର ହେଇଛି କିଛି ବର୍ଷ ହେଲା ଏବଂ ସେ ବିଲି ଯୋଗର ଧାରାଟି ହେଉଛି ଯେ ଜଣେ ଯେତେବେଳେ ଧ୍ୟାନ କରି ବସିବ ସେ ତା ପାଖରେ ଗୋଟେ ବିଲେଇକୁ ବାନ୍ଧି ରଖିବ ବିଲେଇକୁ ବାନ୍ଧି ରଖିବାର କାରଣ ହେଲା ସେ ଅଞ୍ଚଳରେ ପ୍ରଚଳିତ ଥିଲା ଏ ବିଶ୍ୱାସ ଯେ ବିଲେଇ ହେଉଛି ଗୋଟେ ଜୀବ যেকি কি অতিভৌতিক জগৎ সহিত বা সূক্ষ্ম জগৎ সহ যোগাযোগ স্থাপন করি করে এবং আমি ধ্যান কলা বেড়ে সূক্ষ্ম চেতনা সহিত যুক্ত হো তো বেলই ভাই গোটে জীব যে কি স্বাভাবিক ভাবে সূক্ষ্ম চেতনা সহ যুড়ি রই থাকে তাখ রাখলে তার সান্নিধ্য আমার মধ্য সে সূক্ষ্ম চেতনা সহ যোগাযোগটা সুলভ হয়ে যাবে ଆଶ୍ଚର୍ଯ୍ୟ ହେଲେ ସାଧୁ ଜଣକ ଏବଂ ପଚରା ପଚରି କରି କିଏ ଏ ଯୁଗ ପ୍ରଚାର ପ୍ରସାର କରିଛନ୍ତି ଏ ଅଞ୍ଚଳରେ ତାଙ୍କର ଠିକଣା ନେଇକି ସେ ପହଞ୍ଚିଲେ ପ୍ରଭାକର ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଗାଁର ଶେଷ ମୁଣ୍ଡରେ ସେ ରହୁଥିଲେ ତାଙ୍କ ପାଖକୁ ଯେତେବେଳେ ଗଲେ ଯୋଗୀ ଜଣକ ବର୍ଷୀୟ ସାଧୁଙ୍କୁ ଦେଖି ପ୍ରଭାକର ତାଙ୍କୁ ପ୍ରଣାମ କଲେ ଏବଂ ଘରକୁ ଆଦରରେ ଡାକି ନେଇକିରି ବସେଇଲେ ଏବଂ ସନ୍ଧ୍ୟା ଯେତେବେଳେ ଆସିଗଲା ସେ କହିଲେ ବର୍ତ୍ତମାନ ମୋର ଧ୍ୟାନର ସମୟ ଆପଣ ବି ମୋ ସହିତ ବସିପାରନ୍ତି ଏହା କହି ସେ ନିଜର ପସା ବ୍ଲେଇଟିକୁ ଆଣିଲେ ତାକୁ ଗୋଟେ ଦଣ୍ଡ ସାହାଯ୍ୟରେ ଗୋଟେ ସ୍ଥାନରେ ବାନ୍ଧିଦେଲେ ଏବଂ আখি বুজিকৰি ধানস্ত হলে কিছু সময় ধ্যানস্ত হলে তাৰপৰা আখি খোলিলে সাধাৰণতে পচাৰিলে যে যোগটি আপোনাক কি শিক্ষা দি প্ৰভাকৰ কৈলে এটা বহুত বৰ্ষ তলৰ কথা মই যেতিয়া ছট পিলা প্ৰায় চালিশ বৰ্ষ স্বামী সূৰ্যদেৱ নামক জেধু আম গা কোৱা আছিলে এবং সে আমরা কে সেদিন ঠু তা পথ অনুসরণ করুছি এবং মতো দেখি আহরি অনেক সাধক এমি বাহলে মোটামোটি ভাবে সেই যোগটি যার নাম বিল্লি যোগ বিলি পাখ রাখি ধ্যান করিবার যোগ বিল্লি যোগ অঞ্চলের প্রসার লাভ করে গলা মুন্ডরে হাত দে साधु जनक से अगर कहीं ना हिं थे स्वामी सूर्यदेव तक मन पड़े गाड़ी वर्ष तेल ग्राम को आसीु शिखे तमि विकृति संघटित इतिम्य मर्माहत है किी तो मानने जेहेतु तो कौन सी विषय प्रति भल हो मंद हो उत्थान हो पतन हू कौ विषय प्रति प्रतिहेत आसक्त होंगे ना ସେ କାହାକୁ ସେ ନ କରି ଧୀରେ ଧୀରେ ଗ୍ରାମରୁ ଅପସରିଗଲେ ପ୍ରକୃତରେ ଘଟଣା ଏଇଭଳି ଥିଲା ଯେ ସ୍ୱାମୀ ସୂର୍ଯ୍ୟଦେବ ସେ ଗ୍ରାମକୁ ଆସି ଲୋକମାନଙ୍କୁ ଧ୍ୟାନ କରିବା କୌଶଳ ଶିଖେଇଥିଲେ ଯେ ଧ୍ୟାନ ହଉଛି ଚିତ୍ତବୃତ୍ତି ନିରୋଧ ମନକୁ ଏକାଗ୍ର କରି ମନକୁ ସମ୍ପୂର୍ଣ୍ଣ ଚିନ୍ତାଶୂନ୍ୟ କରି ରଖିବାର ଯୋଉ ପ୍ରୟାସ ଯେଥିପାଇଁ कि भावे निजर अंतर्चेतना पर एकाग्रक हाब ता गुरुत्व दी थे कि लोके आद ग्रहण करना ग्रहण करला गे पोषा बिलट कड़ आसिक स्वामीजी पाखे बसखाए सीट को सकते गंठी करे ध्यान कला बेले बिलेट बस दरकार ये आरंभ है धीरे धीरे से विकृति एमती रूप नीला बिले रंग किभ ना मंग बिलई बी उपयुक्त ध्यान पाए बिलेर आकार किभली कथा मध्य वयस्क कथा क्या कमी बाड़ी में बंधा जीव से बाड़ीर उच्चता केव से फितार लंबा केव के फिता हाब सब धीरे धीरे বিকৃতি গুটি পরে গুটি স্তর পরে স্তর স্তর পর স্তর যুড়ি চাললা এবং এমতি এমি হইগেলা যে সে মূল ধ্যান কথা হি সমস্ত বিস্মত হয়ে গেলে সমগ্র একাগ্রতা নিবিষ্ট হলা সে বিলে এবং তার আনুষঙ্গিক ব্যবস্থা উপরে এইটা হইচ বর্তমান বিভিন্ন ধর্ম এবং সাম্প্রদায়িক মনোভাবর রূপরেখা जहाँ को आम धर्म कहु तार अवस्था यह बिल्ली की सत्यों लोके की जो भाई मूल मर्म टी विस्तृत हो जहा कि सत्य उपर आधारित था किंतु जहा लोके धर रखी जोर सोर रे सेटा हो तार गोटे खोल मात्र जार कि कौन सी महत्व ना ही? तिले हेले महत्व ना ये भली इस पर धारणा को धर रखे लाभ कौन ପ୍ରକୃତରେ ଅପାଭି ମାନେ ଯେ ଧର୍ମର ମର୍ମ ହଉଛି ଆଧ୍ୟାତ୍ମିକତା ମା ସେ କଥା ଏଠି ତାଙ୍କର ଆଲୋଚନାରେ ଲେଖିଛନ୍ତି ପ୍ରତ୍ୟେକ ଧର୍ମ ଧର୍ମ କହିଲେ ଗୋଟେ ଆଧ୍ୟାତ୍ମିକ ଅଭିପ୍ସାର ଗୋଟେ ଡାଏରୀ ବା ଗୋଟେ ବିବରଣୀ ଆଧ୍ୟାତ୍ମିକ ଅଭିପ୍ସକୁ ଜଣେ ସାଧକ তার সাধনা ক্রমে নিশ্চিত ভাবে কিছু না কিছু অনুভূতি কিছু না কিছু উপলব্ধি কিছু না কিছু সত্য সন্ধান করে তা সে লিপিবদ্ধ করে নি লিখিত আকারে হো বা কথা আকারে হো কিন্তু সেটা যেতবে অন্য দ্বারা পঠিত বা শ্রুত এবং। ପିଢି ପରେ ପିଢି ବା ବ୍ୟକ୍ତି ପରେ ବ୍ୟକ୍ତି ପାଖକୁ ସେଟା ସମ୍ପ୍ରସାରିତ ହୁଏ ସେତେବେଳେ ସେଟା ବିକୃତ ହେବାକୁ ବାଧ୍ୟ କାରଣ ମାନବୀୟ ଚେତନାଟା ସେଇଭଳି ଅବସ୍ଥାରେ ଅଛି ପୂର୍ଣ୍ଣ ସତ୍ୟକୁ ବା କୌଣସି ସତ୍ୟକୁ ସେ ପୂର୍ଣ୍ଣ ରୂପରେ ଗ୍ରହଣ କରିପାରିବ ନାହିଁ ବର୍ତ୍ତମାନ ଏତେ ଗ୍ରହଣଶୀଳ ଏତେ ଶୁଦ୍ଧ ଯେମିତି ଅସ୍ୱ ବସ୍ତୁମାନଙ୍କ ମଧ୍ୟ ଦେଇ ଅସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆଲୋକ ଯେତେବେଳେ ଗତି କରେ ବା ଅର୍ଦ୍ଧସ୍ୱ ପଦାର୍ଥ ଦେଇକରି ଗତି କରେ ତାହେଲେ ଆଲୋକ ଯେତେବେଳେ ଆର ପଟେ ପ୍ରକାଶିତ ହୁଏ ମାଧ୍ୟମକୁ ଭେଦ କରି ସେଇଟା ବହୁତ ପରିମାଣରେ ଛାଣି ହେଇଯାଏ ବା ଏବଜର୍ବ ହେଇଯାଏ ଶୋଷିତ ହେଇଯାଏ ଅତି ଅଳ୍ପ ଅଂଶ ଆରପଟକୁ ଯାଇପାରେ କହିବାର ତାତ୍ପର୍ଯ୍ୟ ହେଉଛି ମାନବ ଚେତନା ହେଉଛି ସେଭଳି ଗୋଟେ ଅସ୍ୱ ମାଧ୍ୟମ ବର୍ତ୍ତମାନ ସତ୍ୟ ଯେତେବେଳେ ତା ଭିତରେ ଦେଇକିରି ପ୍ରବାହିତ ହେଉଛି ଆରପଟରେ ପହଞ୍ଚିଥିଲା ବେଳକୁ ସେଥିରୁ ବହୁତ ଗୁଡ଼ାଏ ବରଂ ଅଧିକାଂଶ ଶୋଷିତ ହେଇଯାଉଛି ଲୋକାୟିତ ହେଇଯାଉଛି ଏବଂ ସମ୍ପ୍ରସାରିତ ହେଇପାରୁନାହିଁ ପରବର୍ତ୍ତୀ ଆଧାରକୁ ଏଇଟା ହଉଛି ମାନବ ଚେତନା ଅଭ୍ୟାସ ଅବସ୍ଥା ତେଣୁ ଗୋଟେ ବିପ୍ଳବ ଦରକାର ଏବଂ ସେଇଟା ହେବ ବିପ୍ଳବ ଯେତେବେଳେ ମଣିଷ ଏଇ ଧାର୍ମିକ ବାହ୍ୟ ଆବରଣ ବା ଖୋଳକୁ ଛାଡ଼ି ତାର ଯଥାର୍ଥ ମୂଲ୍ୟବୋଧଟିକୁ ତାର ଯଥାର୍ଥ ମର୍ମଟିକୁ ବୁଝିବ ଏବଂ ତାକୁ ଆଚରଣରେ ପ୍ରକାଶିତ କରିବ ତାହେଲେ ସେ ମୂଳ ମର୍ମଟି କଣ ପ୍ରଭୁଙ୍କର କାରିକା ଉପରେ ମନ୍ତବ୍ୟ ପ୍ରଦାନ କରି ମା କହୁଛନ୍ତି ଯେ ମାନବୀୟ ଚେତନାର ଭୂମିରେ ଏଇ ବିଭିନ୍ନ ଧର୍ମ ମାର୍ଗ ଗୁଡିକ ମଧ୍ୟରେ ସମନ୍ୱୟ ବର୍ତ୍ତମାନ ସମ୍ଭବ ହବ ନାହିଁ କେତେବେଳେ ସମ୍ଭବ ହବ ଯେତେବେଳେ ଆମେ ମାନବୀୟ ଚେତନାର ଉର୍ଦ୍ଧ୍ୱକୁ ଉଠିଯିବା ଏ ଅବସ୍ଥାରେ ସମନ୍ୱୟ ସମ୍ଭବ ନୁହେଁ କହୁଛନ୍ତି ସମନ୍ୱୟ ଆସିବା ପାଇଁ ଆମେ ଉଚ୍ଚତର ମାନବୀୟ ଚେତନାର ଅଧିକାରୀ ହେବାକୁ ପଡିବ বা মনচেতনার ঊর্ধ্ব উঠি যাব পড়ি আমি জানু উচ্চতর মনচেতনা ভিতরে রয়েছে আলোকিত মানস জ্যোতির্মানস অধিমানস এবং মানুষ সেতবে সমন্বয় সম্ভব আমি যেতে উর্ধ্বু যাও বা সেত অধিক সমন্বয় বা একত্ব বিভিন্ন ঈশ্বর ধারণা ভিতরে আমি অনুভব করে পুত তে নিম্নরে রয়েছে ভেদ ପାର୍ଥକ୍ୟ ବୋଧ ଉର୍ଦ୍ଧ୍ୱରେ ରହିଛି ଏକତ୍ୱ ବା ଅଭିନ୍ନତା ଏବଂ ସେ ମର୍ମଟି କଣ ସେ ସାର ଭାବଟି କଣ ବିଭିନ୍ନ ଈଶ୍ୱରୀୟ ଧାରଣା ବା ମତବାଦ ଇତ୍ୟାଦିର ପଛରେ ଯେଉଁ ସାର ତତ୍ଵଟି ରହିଛି ଯେଉଁ ମର୍ମଟି ରହିଛି ଯେଉଁ ଆଧ୍ୟାତ୍ମିକ ଅନୁଭୂତିଟି ରହିଛି ସେଇଟା ସମସ୍ତଙ୍କ କ୍ଷେତ୍ରରେ ବୋଲି ମା କହୁଛନ୍ତି ଅର୍ଥାତ୍ ଧରାଯ ଉଦାହରଣ ସ୍ୱରୂପ ହିନ୍ଦୁ ଧର୍ମର ଯାହା ମୂଳମର୍ମ ଇସଲାମ ଧର୍ମର ଯାହା ମୂଳମୁର୍ମ ଖ୍ରୀଷ୍ଟ ଧର୍ମର ଯାହା ମୂଳମର୍ମ ଏବଂ ଶିଖ ଧର୍ମର ଯାହା ମୂଳମର୍ମ ଏପରିକି ଇହୁଡ଼ି ମାନଙ୍କର ଧର୍ମର ଯେଉଁ ମୂଳମର୍ମ ଏଇସବୁ ତାର ମୂଳ ସ୍ତରରେ ସତ୍ୟ ଉପରେ ଆଧାରିତ ଏବଂ ସତ୍ୟ କେତେବେଳେ ପରସ୍ପରକୁ ବିରୋଧ କରେ ନାହିଁ ଜଣେ ଦଶଟାର ଅନୁଭୂତ ସତ୍ୟ ଆଉ ଜଣେ ଦଶଟାର ଅନୁଭୂତ ସତ୍ୟକୁ କଦାପି ଖଣ୍ଡନ କରିବ ନାହିଁ ଯଦି ଖଣ୍ଡନ କରୁଛି ତାହେଲେ ଉଭୟଟା ଭିତରୁ କୌଣସି ଗୋଟିଏ ଭୂତ ସତ୍ୟ ନୁହେଁ ମିଥ୍ୟା ଉପରେ ଆଧାରିତ କିମ୍ବା ଉଭୟଟା ମିଥ୍ୟା ଉପରେ ଆଧାରିତ କାରଣ ଆଧ୍ୟାତ୍ମିକତା ପ୍ରକୃତରେ ଅନ୍ୟ କିଛି ନୁହେଁ ଆଧ୍ୟାତ୍ମିକତା ହେଉଛି ସତ୍ୟର ସନ୍ଧାନ ମଣିଷ ମା ଏଠିକୁ ଲେଖିଛନ୍ତି ଆବହମାନ କାଳରୁ ମଣିଷ ସତ୍ୟର ସନ୍ଧାନ କରି ଆସିଛି ସେ ଖୋଜିଛି ଜୀବନରେ ଏ ଜୀବନଟା କଣ ମୁଁ କାହିଁକି ଆସିଛି କାହିଁକି ମୋତେ ଜୀବନ ଦିଆହେଇଛି ଏତେ ସବୁ ଉତ୍ଥାନ ପଥନ ସଂଘର୍ଷ ଝଡ଼ଝଞ୍ଜା ଦୁଃଖ ଦୁର୍ବିପାକ ଏବଂ ତା ସହିତ ଆନନ୍ଦ ଉଲ୍ଲାସ ସୁଖ ଦୁଃଖ ହସ କାନ୍ଦ ମଧ୍ୟ ଦେଇ ଆମର ଯେଉଁ ଜୀବନଧାରା ଚାଲିଛି ଏହାର ଉଦ୍ଦେଶ୍ୟ କ'ଣ ପ୍ରକୃତରେ କଣ ଆମର ଲକ୍ଷ୍ୟ କୁଆଡ଼କୁ ଆମର ଯାତ୍ରା ଆମେ କେଉଁଠୁ ଆସିଛୁ ଏବଂ କୁଆଡ଼େ ଯାଉଛୁ ଜୀବନ କଣ ଆରମ୍ଭ ହୁଏ ଜନ୍ମରେ ନା ପରିସମାପ୍ତ ହୁଏ ମୃତ୍ୟୁରେ ନା ମୃତ୍ୟୁ ପରେ ବି ଜୀବନ ରହିଛି ନା ଜନ୍ମ ପୂର୍ବରୁ ବି ଜୀବନ ଥିଲା ଏଇଭଳି ଅସଂଖ୍ୟ ପ୍ରଶ୍ନର ଉତ୍ତର ମଣିଷ ଯୁଗେ ଯୁଗେ ଖୋଜି ଆସିଛି ଏବଂ ଯିଏ ଖୋଜେ ସେ ଅବଶ୍ୟ ପାଏ ଯିଏ ସନ୍ଧାନୀ ସେ ଅବଶ୍ୟ ସତ୍ୟର ସନ୍ଧାନ ପାଏ ଏବଂ ସେଇ ସତ୍ୟର ସନ୍ଧାନର ଯେଉଁ ଲିପି ସନ୍ଧାନୀମାନଙ୍କର ଯେଉଁ ଦୁଃସାହସିକ ଅଭିଯାନର କାହାଣୀ ସେଇଟା ହେଉଛି ପ୍ରକୃତରେ ବିଭିନ୍ନ ଆଧ୍ୟାତ୍ମିକ ମାର୍ଗ କାଳକ୍ରମେ ସେଇଟା ବିକୃତ ହେଇକରି ବିଭିନ୍ନ ଧାର୍ମିକ ପରମ୍ପରାରେ ପରିଣତ ହେଇଛି ଯେମିତି ମୁଁ ଉଦାହରଣ ଦେଲି ତା ପୂର୍ବରୁ ପୂଜ୍ୟ ମନୁଜ ଦାସଙ୍କ ଗଳ୍ପ ଆଧାରରେ ସେଇଭଳି ଘଟଣା ଉଣା ଅଧିକେ ଆପାତତ ସେ ସମାନ ପ୍ରକାର ଘଟଣା ପ୍ରତ୍ୟେକ ଧର୍ମ ସହିତ ଘଟିଛି ଏବଂ ମୂଳ ଚେତନାଗତ ପ୍ରକ୍ରିୟାଟିକୁ ଭୁଲି ଯାଇ ଲୋକମାନେ କେବଳ ବାହ୍ୟ ପ୍ରକ୍ରିୟାଟିକୁ ବାହ୍ୟ ଆଚରଣଟିକୁ ଖୋଳଟିକୁ ଜାବୁଡ଼ି ଧରିଛନ୍ତି ଏବଂ ତାକୁ ଗୋଟେ ଧର୍ମର ନାଁ ଦେଇଛନ୍ତି ତେଣୁ ମା କହୁଛନ୍ତି ବାହ୍ୟ ଆକାର ମାନଙ୍କରେ ସେ ସବୁ ଧର୍ମ କେବଳ କେତେଟା ବଦ୍ଧ ବିଶ୍ୱାସ ଏବଂ ବୁଦ୍ଧି ନିର୍ଦ୍ଧାରିତ ଭାବନାରେ ହିଁ ପର୍ଯ୍ୟବସିତ ହୋଇ ରହିଛି ତେଣୁ ସେଗୁଡ଼ିକ ସେଗୁଡ଼ିକୁ ସେଗୁଡ଼ିକର ସେଇ ବାହ୍ୟ ଆକାରରେ ଗ୍ରହଣ ନ କରି ଆମେ ଯଦି ସେଗୁଡ଼ିକର ଅନ୍ତର୍ଗତ ଭାବର ଭୂମିରେ ସେଗୁଡ଼ିକୁ ଗ୍ରହଣ କରିପାରିବା ସେଗୁଡ଼ିକ ପ୍ରତିନିଧିତ୍ୱ କରୁଥିବା ମୂଳ ସତ୍ୟ ଗୁଡ଼ିକର ଭୂମିରେ ଯଦି ସେଗୁଡ଼ିକୁ ଆମେ ଗ୍ରହଣ କରିପାରିବା ତେବେ ସେଗୁଡ଼ିକ ମଧ୍ୟରେ ଏକତ୍ୱ ବିଧାନ ଆଦୌ କଷ୍ଟକର ହବ ନାହିଁ ମୂଳ ଉତ୍ସର ତ ସବୁଗୁଡ଼ାକ ସତ୍ୟ ସତ୍ୟ ଉପରେ ଆଧାରିତ ପ୍ରଭୁ ପ୍ରଭୁ ଯୀଶୁ ଯୋଉ ସତ୍ୟର ସନ୍ଧାନ କରିଛନ୍ତି ମହାପୁରୁଷ ମହମ୍ମଦ ମଧ୍ୟ ସେ ସତ୍ୟର ସନ୍ଧାନ କରିଛନ୍ତି ବିଷ୍ଣୁଙ୍କର ଅନ୍ୟତମ ଅବତାର ଯୋଗେଶ୍ୱର ଶ୍ରୀକୃଷ୍ଣ ବା ଗୌତମ ବୁଦ୍ଧ ମଧ୍ୟ ସେଇ ସତ୍ୟର ସନ୍ଧାନ କରିଛନ୍ତି ଯଦିଓ ବିଭିନ୍ନ ମାର୍ଗରେ ସମସ୍ତେ ଯାଇଛନ୍ତି କିନ୍ତୁ ଗୋଟିଏ ଲକ୍ଷ୍ୟରେ ପହଞ୍ଚିଛନ୍ତି ସେଥିପାଇଁ ପରମନୁଷ ଶ୍ରୀରାମକୃଷ୍ଣ କହିଲେ ପଥ ଅନେକ ମତ ଅନେକ କିନ୍ତୁ ଲକ୍ଷ୍ୟ ଏକ ଯେତେ ମତ ସେତେ ପଥ କିନ୍ତୁ ଲକ୍ଷ୍ୟ ଏକ କାରଣ ସେଇ ମୂଳ ତତ୍ଵରେ ପ୍ରତ୍ୟେକ ଆଧ୍ୟାତ୍ମିକ ପରମ୍ପରା ଗୁଡ଼ିକ ଏକ ହିଁ ସତ୍ୟର ସନ୍ଧାନ କରିଥାନ୍ତି ସେଇ ସତ୍ୟର ସନ୍ଧାନ ହଉଛି ଆଧ୍ୟାତ୍ମିକତା ତାହେଲେ ଧର୍ମ କଣ ଆଧ୍ୟାତ୍ମିକତାରେ କେବଳ ବାହ୍ୟ ରୂପ ବା ଆବରଣ ବା ଖୋଳ ଧର୍ମ ଏବଂ ଆଧ୍ୟାତ୍ମିକତା ଭିତରେ ଏଇଟା ହଉଛି ସମ୍ବନ୍ଧ ଗୋଟେ ହଉଛି ମୂଳ ତତ୍ଵ ଆଉ ଗୋଟେ ହଉଛି ତାର ବାହ୍ୟ ରୂପ ରୂପ ଅଲଗା ପ୍ରକାର ହେଇପାରେ ଖୋଳ ବିଭିନ୍ନ ପ୍ରକାର ହେଇପାରେ କିନ୍ତୁ ମୂଳତତ୍ଵଟି ସବୁବେଳେ ଏକ ହେଇଥାଏ ଆମେ ଗୋଟେ ଉଦାହରଣ ନେଇପାରିବା ଆମର ହିନ୍ଦୁ ପରମ୍ପରାରେ ଯଜ୍ଞର ଉଲ୍ଲେଖ ଅଛି ଯଜ୍ଞରେ ଆମେ ବିଭିନ୍ନ ଜିନିଷ ଆଉ ହେଉ विशेषक बराग साधन गति संयास प्रत ग्रहण कर जीवन में से तार प्रिय वस्तु मानक यज्ञ आहुति दिए यज्ञ रोटे अर्थ हो त्याग वा बलिदान आहुति ଏଇଟା ଗୋଟେ କଥା ଇସଲାମ ଧର୍ମରେ ଗୋଟେ ପରମ୍ପରା ବା ଗୋଟେ ଈଶ୍ୱରୀୟ ମାର୍ଗ ପ୍ରଚଳିତ ଅଛି ଯିଏ ସେ ତାଙ୍କର ବ୍ୟାଖ୍ୟା ଅନୁସାରେ ସେଇ ଅନୁଗାମୀ ମାନଙ୍କର ବ୍ୟାଖ୍ୟା ଅନୁସାରେ से महापुरुष मोहम्मद कही जी तुम धर्म विरोध करुसी जी तुम धर्म विरोध करुच्छे सी हूँ काफेर ताक निपात कर देख आम देखा वर्तमान युईटी धारणा किभ विकृत हो रू उत्सव आम जीवा କେମିତି ସେଠି ଗୋଟେ ଅପୂର୍ବ ସମନ୍ୱୟରେ ପରିଲକ୍ଷିତ ରହିଛି ବିକୃତିର ସୁଦୃଶ୍ୟ ଆମେ ତେଣୁ ତାକୁ ପ୍ରଥମେ ଆଲୋଚନା କରିଦେବା ଏ ବିକୃତି ବର୍ତ୍ତମାନ ଏତେ ସାଙ୍ଘାତିକ ରୂପ ନେଇଛି ଯେ ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀ ମାନଙ୍କ ପାଇଁ ଅନ୍ୟ ସବୁ ଧର୍ମାବଲମ୍ବୀ ଭାଇ ଭଉଣୀମାନେ বিদ্রোহী হয়ে যাইছন্তি বিরোধী হয়ে যাইছন্তি প্রকৃতরে সমস্ত কহিল ভুল হব মুখ্য আমাকে নেউছি নিশ্চিত ভাবে এমতি কিছি গ্রহণশীল আত্মা উদার আত্মা আছন্তি যে মানে কি মূল মর্ম গ্রহণ করিছন্তি কিন্তু যো মানে মূল তত্ত্ব কো নবুজি কেবল বাইহ খলট কো জাবড়ি ধরিছেন মু কথা কহুছি সেমানক পাই যে ইসলাম ধর্ম গ্রহণ করু নাই সে হচ্ছে কাফের ସେ ହେଉଛି ବିରୋଧୀ ତେଣୁ ତାକୁ ନିପାତ କରିବା ମାନେ ହତ୍ୟା କରିବା ଏଇଟା ହେଉଛି ଭଗବତ ପ୍ରଦର୍ଶିତ ମାର୍ଗ ଏବଂ ଏଇଟା ଆହୁରି ଏତେ ବିକୃତ ହେଇଛି ଯେ ଯିଏ ଯେତେ କାଫେର ମାନଙ୍କୁ ହତ୍ୟା କରିବ ସେ ସେତେ ଅଧିକ ସୁଖ ପ୍ରାପ୍ତ କରିବ ପରଲୋକରେ ଜନ୍ନତ ବୋଲି ଗୋଟେ କଥା ଅଛି ମାନେ ଆମର ଯେମିତି ଇନ୍ଦ୍ରର ଅଳକା ଉପରେ ଯେଉଁଠି ସବୁ ପ୍ରକାର ସୁଖ ମାଧ୍ୟମ ଗୁଡ଼ିକ ଉପଲବ୍ଧ ଚିର ଜୀବନ ଯୌବନ ଏବଂ ସୁଖ ସାଚ୍ଛନ୍ଦ୍ୟ ସେଇ ଜନ୍ନତରେ ରହିବାର ଲୋଭ ବା ଆକର୍ଷଣକୁ ସମ୍ବରଣ କରିନପାରି ଅନେକ ଏଇଭଳି ବିକୃତ ଚେତନାର ଅଧିକାରୀ ବ୍ୟକ୍ତି ଏଇ ଜିହାଦ ବା କାଫେରମାନଙ୍କୁ ହତ୍ୟା କରିବାର ପରମ୍ପରାକୁ ଆଦରି ନେଇଛନ୍ତି को ये से भी भावना विकृत करा दीजी तक मानसिकता विकृत कर दि जाऊ काल आतंकवादी रूप से चरम विकृति आमर धर्म विकृति कम नु आम कौन कर प्रचलित अच्छी यज्ञ परंपरा जो हमें आम आहुति कण दे कथा आमर पशुत्व को आहुति दम भर जहाँ पाशविकता जहा सब एनिमा कारण से पशु चेतन रू आम आसीचुर्ति पशुत्व अद्यावधि जाए ना बरंग प्रकृत पक्ष अवस्था मनुषर जे केवल बाह्य आवरण से गोटे मनीष तार खड़ी मनिषर किंतु अंतर तार चेतन प्रवृत्ति से ସେ ଗୋଟା ଆପଣ ପଶୁ ତେଣୁ ପଶୁର ଆଧିକ୍ୟ ରହିଛି ମାନବୀୟତା କମ୍ ରହିଛି ସେ ଯାହା ହଉ ସେ ପଶୁତ୍ଵକୁ ପରିହାର କଲେ ସିନା ଧୀରେ ଧୀରେ ଜଣେ ମନୁଷ୍ୟତ୍ୱ ଲାଭ କରିବ ପ୍ରଥମେ ମଣିଷତ୍ୱ ହଉ ତାପରେ ଦେବତ୍ୱ କଥା ବହୁତ ଦୂରର କଥା ତେଣୁ ମଣିଷତ୍ୱ ଲାଭ କରିବା ପାଇଁ ଯୋଉ ପଶୁତ୍ଵର ବିସର୍ଜନ ତାହାର ପ୍ରକୃତରେ ସେଇଟା ହଉଛି ଯଜ୍ଞର ମର୍ମ କିମ୍ବା ପଶୁତ୍ଵକୁ ତ ବିସର୍ଜନ କରିପାରୁନାହୁଁ ପଶୁତ୍ୱକୁ ଛାଡ଼ି ପାରୁନାହୁଁ ପ୍ରତ୍ୟାଖ୍ୟାନ କରିପାରୁନାହୁଁ ତେଣୁ ଯୋଉଟା ସହଜ ମାର୍ଗ କେମିତି ବିକୃତ ଭାବେ ଦେଖନ୍ତୁ ଆଧ୍ୟାତ୍ମିକ ପରମ୍ପରା ଗୁଡ଼ିକ ପଶୁବଳୀ ପଶୁତ୍ୱଳୀ ସ୍ଥାନରେ ସେତେବେଳେ ଦେଖାଗଲା ପଶୁବଳୀ ଗୋଟେ ନିରୀହ ପଶୁଟାକୁ ଧରି ଆଣିକରି ତାକୁ ଅଯଥାରେ ତାକୁ ବଧ କରି ପୁଣି ସେଟା ଆହୁରି ବିକୃତ ହେଇଛି କଣ ଖାଦ୍ୟ ଲୋହ ମାଂସ ଭୋଜନର ଯେଉଁ ଲାଳା ଏକାର୍ଥରକେ ଦୁଇଟା କାମ ହେଇଯାଉଛି ଯାଆଡ଼େ ବଳି ଦେଇଦେଲେ ଦେବତା ସନ୍ତୁଷ୍ଟ ହେଇଗଲେ ଦେବତା ବା ଦେବି ଯାଆଡ଼େ ପୁଣି ଲାଭ ହେଲା ଭୁଲି ଭୋଜନ ମଣିଷର ମାନେ ବିକୃତର ସୀମା ନାହିଁ ଚେତନାର ବିକୃତିର ସୀମା ନାହିଁ ତେଣୁ ଏଇଭଳି ଯୋଉ ବିକୃତି ଏହାର ପଶ୍ଚାତରେ ଯୋଉ ସତ୍ୟ ରହିଛି ସେ ସତ୍ୟ ଗୁଡ଼ିକ ଭଳି ଏକ ଦେଖନ୍ତୁ পশুত্ব বিসর্জন কলে আমি প্রাপ্ত হবা মানবত্ব মানবত্বর আহ উত্তর উর্ধ্ব গেলে আমি লাভ করা দেবত্ব পশুত্বের বিসর্জন এবং দেবত্বরে চেতনার উত্তরণ এইটা হচ্ছে বিবর্তন ধারা মানবীয় জীবনর লক্ষ্য কে উজ্জ্বল আধ্যাত্মিক পরম্পরা জীবন দর্শন इस्लाम धर्म रे से कथा छ जो जे तुमको विरोध करछी तुम धर्म को विरोध करछी बोले कहुछन्ती तुमरो धर्म कहले आत्म धर्म शुद्ध धर्म सो कहले कि हमरो असल परिचय ठे हमरो आत्मा ये देह नहे कारण ए देह परिवर्तनशील ए मनो प्राण ए मने भी सोबेले परिवर्तनशील ए माने गुटे गुटे बायहा ଅସଲ ଅସ୍ତିତ୍ୱଟା ହେଉଛି ଆମର ଆତ୍ମା ଏବଂ ତାର ଧର୍ମ ହଉଛି ସେ ସବୁବେଳେ ସତ୍ୟ ସହିତ ଯୁକ୍ତ ହେଇକି ରହିଥାଏ ବା ଭଗବାନଙ୍କ ସହିତ ଯୁକ୍ତ ହେଇ ରହିଥାଏ ଭଗବାନ ହଉଛନ୍ତି ସତ୍ୟ ଭଗବାନଙ୍କର ବାଣୀ ସେ ଆମ ପାଖରୁ ଉପସ୍ଥାପିତ କରେ ଆତ୍ମା ହଉଛି ସତ୍ୟ ସହିତ ସଦା ଯୁକ୍ତ ତେଣୁ ଯିଏ ଆତ୍ମାର ବିରୋଧ କରୁଛି ବା ସତ୍ୟର ବିରୋଧ କରୁଛି ତୁମ ଭିତରେ

ମୂଢ଼ତା ସଂଶ ଆଳସ୍ୟ ଏସବୁ ଏଇ ସବୁ ପ୍ରକୃତିରେ ଆମ ଭିତରେ ସତ୍ୟ ପ୍ରାପ୍ତିକୁ ବିରୋଧ କରୁଛି ବା ବିଳମ୍ବିତ କରୁଛି ଏଗୁଡ଼ିକୁ ଆମେ ବିବାଦ କରିବା ଅର୍ଥାତ୍ ନିଜ ଚେତନାରୁ କାଢିକିରି ଫୋପାଡ଼ି ଦେବା ତାର ଦ୍ଵାରା ଆମର ଚେତନାଟି ଶୁଦ୍ଧ ହବ ଈଶ୍ୱରଙ୍କର ବାଣୀକୁ ଭଗବାନଙ୍କର ବାଣୀକୁ ଶୁଣିପାରିବ ନିଜ ଭିତରେ ଏମାନେ ଶୁଣେଇ ଦଉନାହାନ୍ତି ତେଣୁ ନିଜ ଭିତରେ ଥିବା ସ୍ୱବିରୋଧଟିକୁ निपात करने प्रत्याहार करने प्रत्याख्य दूरीभूत करने परामर्श दे प्रभु श्री मोहम्मद ते विरोध कौटि रहा तेणु द्रष्टा मैने जो यथार्थ जो योगी सेने के भी परस्पर को विरोध करती ବା ପରସ୍ପରକୁ ବିରୋଧ କଲା ଭଳି ଖଣ୍ଡିତ କଲା ଭଳି ମତ ଉପସ୍ଥାପନ କରନ୍ତି ନାହିଁ କାଳକ୍ରମେ ସେଟା ଅନୁଗାମୀ ମାନଙ୍କ ଦ୍ୱାରା ବିକୃତ ହୁଏ ଯୁଗେ ଯୁଗେ ଅନୁଗାମୀମାନେ ହିଁ ଚେଲାମାନେ ହିଁ ନିଜର ଚେତନାର ଗ୍ରହଣଶୀଳତାର ଅନୁପାତ ଅନୁଯାୟୀ ନିଜର ଗୁରୁମାନଙ୍କର ପ୍ରଦର୍ଶିତ ମାର୍ଗକୁ ବା ତାଙ୍କ ଦ୍ୱାରା ପ୍ରକାଶିତ ସତ୍ୟକୁ ବିକୃତ କରିଥାନ୍ତି ସେମାନେ ବିଚାର ବି କଣ କରିବେ ଯେମିତି କୁହାଯାଏ ଭବନାଥ ସର୍ପ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ ତାଙ୍କର ଯାହା ସ୍ୱଧର୍ମ ତାଙ୍କର ଚେତନାଗତ ଅବସ୍ଥା ଯାଇ ଯାହା ଅବସ୍ଥା ଅନୁଯାୟୀ ଯାହା ତାଙ୍କର ଗ୍ରହଣଶୀଳତା ଯାହା ତାଙ୍କର ସାମର୍ଥ୍ୟ ସେମାନେ ସେତିକି ହିଁ କରିପାରିବେ ତେଣୁ ଧର୍ମମାନଙ୍କ ମଧ୍ୟରେ ଦେଖାଦିଏ ବିବାଦ कालक्रमे परस्पर विपरीत ही जानती मूल सतरु मिश्रत होई किछी समय परे सन परस्पर विपरीत अवस्था को आसी जानती एटा हो जे मनुष्य अज्ञान कारण परिणम किंतु यदि आमे से मूल वस्तु को फेरी जा ସେ ଧର୍ମର ଉତ୍ପତ୍ତି ସ୍ଥଳ ଯେଉଁଠି ଯେମିତି ଦୁଇଟି ନଦୀ ପାହାଡ଼ ଉପରେ କେଉଁଠି ଗୋଟେ ବିନ୍ଦୁରେ ଉତ୍ପନ୍ନ ହୋଇ ଧୀରେ ଧୀରେ ନିମ୍ନକୁ ପ୍ରବାହିତ ହେଇକରି ପରସ୍ପରଠାରୁ ଏତେ ଦୂରେଇ ଯାଆନ୍ତି ଯେ ପରସ୍ପର ବିପ୍ରତ ଦିଗରେ ଅବସ୍ଥିତ ଥିଲା ବୋଲି ସେମାନେ ମନେ କିନ୍ତୁ ମୂଳ ଉତ୍ସରେ ସେମାନେ ଗୋଟିଏ ହିଁ ବିନ୍ଦୁରୁ ଆସିଥାନ୍ତି ଆମର ଧର୍ମ ଗୁଡ଼ିକର ସେଭଳି ଅବସ୍ଥା ତେଣୁ ଯେତେବେଳେ ମଣିଷ ନିଜର ଚେତନାର ଉର୍ଦ୍ଧ୍ୱକୁ ଉଠି ସେ ଧର୍ମମାନଙ୍କର ମୂଳ ଉତ୍ପତ୍ତି ବିନ୍ଦୁକୁ ଲକ୍ଷ୍ୟ କରିବ ଦେଖିବ ସେଇଠି ରହିଛି ସମନ୍ୱୟ ଏବଂ ସେତେବେଳେ ମଣିଷ ଲାଭ କରିବ ଯଥାର୍ଥ ଆଧ୍ୟାତ୍ମିକତା ସେଇଟା ହେବ ଗୋଟେ ଆଧ୍ୟାତ୍ମିକ ବିପ୍ଳବ ବୋଲି ଶ୍ରୀରୋବିନ୍ଦ କହିଛନ୍ତି ଏବଂ ଯେତେବେଳେ ଏ ବିବର୍ତ୍ତନର ଧାରାରେ ମଣିଷ ଅତିମାନବତ ସ୍ତରକୁ ଅତିମାନସ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଯିବ ଅତିମାନସ ଚେତନାର ଭୂମି ନେଇ ଯେତେବେଳେ ଅବସ୍ଥାନ କରିବ ସେଇ ଭୂମି ଉପରୁ ଦେଖିଲେ ଏଇସବୁ ବସ୍ତୁ ଗୁଡ଼ିକ ଯାହାକି ପରସ୍ପର ବିରୋଧୀ ବୋଲି ମନେ ହେଉଛନ୍ତି ବର୍ତ୍ତମାନ ବା ପରସ୍ପରଠ ଅଲଗା ବୋଲି ଆଦର୍ଶ ଭଳି ମନେ ହେବେ ନାହିଁ ତେଣୁ ସେ ଉଜ୍ୱଳ ସମ୍ଭାବନା ଆଡ଼କୁ ପ୍ରଭୁ ଆମକୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ମା ମଧ୍ୟ ଆମକୁ ସେଇ ଲକ୍ଷ୍ୟ ଆଡ଼କୁ ପ୍ରେରିତ କରୁଛନ୍ତି ମା କହୁଛନ୍ତି ଧର୍ମ ଗୁଡ଼ିକ ପ୍ରାୟ ଗୋଟା ସୁଦ୍ଧା ଆପଣାର ଆପଣାର ବାହ୍ୟ ଆକାର ଗୁଡ଼ିକ ମଧ୍ୟ ରହିଥାନ୍ତି ଆପଣାର ଆପଣାର ସାମ୍ପ୍ରଦାୟିକ ସୀମା ଏବଂ କେତେକ ନିର୍ଦ୍ଦିଷ୍ଟ ବିଚାର ସମୂହର ବେଢା ଭିତରେ ରଖିଥାନ୍ତି ଏବଂ କେବଳ ଅଳ୍ପ ସଂଖ୍ୟକ କେତେଜଣ ଅସାଧାରଣ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଉପଲବ୍ଧିର ମାଧ୍ୟମରେ ହିଁ ସ୍ଥଳିକ ମହାନ ହୋଇପାରନ୍ତି ମାତ୍ର ଅନ୍ୟପକ୍ଷରେ ଯଥାର୍ଥ ଆଧ୍ୟାତ୍ମିକ ଜୀବନ ଏବଂ ସର୍ବୋପରି ଆଧ୍ୟାତ୍ମିକ ଉପଲବ୍ଧିଟି ଯେପରି ହେବାକୁ ଯାଉଛି ତା ହେଉଛି ଯେ ନିର୍ଦ୍ଦିଷ୍ଟ କରି ନିର୍ଦ୍ଧାରିତ କରି କରିଦିଆଯାଇଥିବା ଯେକୌଣସି ବୁଦ୍ଧି ପ୍ରସୂତ ବାହ୍ୟ ଆକାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଯଥାର୍ଥ ଆଧ୍ୟାତ୍ମିକ ଜୀବନଟା ଏଭଳି ହବ ମା କହୁଛନ୍ତି ସେଟା କୌଣସି ଧରାବନ୍ଧା ନିର୍ଦ୍ଧାରିତ ଲଦି ଦିଆଯାଇଥିବା ଗୋଟେ ବୁଦ୍ଧି ପ୍ରସୂତ ମାର୍ଗ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହେବ ହିମା ଦ୍ୱାରା ଆବଦ୍ଧ ଜୀବନର ଯେକୌଣସି ଛାଞ୍ଚ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହେବ ମା କହୁଛନ୍ତି ଯେ ସତ୍ୟର ଅଭିବ୍ୟକ୍ତି ଯେତେବେଳେ ସେ ନୂତନ ଯୁଗ ଆସିବ ସେତେବେଳେ ସତ୍ୟର ଅଭିବ୍ୟକ୍ତି ସମଗ୍ର ବିଶ୍ୱଜନ ହେବ କାରଣ ସେଇଟା ଗୋଟେ ଅତି ଉଚ୍ଚ ସ୍ତରର ସତ୍ୟକୁ ଅଭିବ୍ୟକ୍ତ କରିବ जहा समग्र मानव जाति पय ग्रहणिय हव एवं गृहित हव एवं शेषर मा कहिसोंदि सेही कारण रु प्रभु श्री गोविन्द आउ गोटे नूतन धर्म नूतन मार्गो प्रणेयन करबा पय बा प्रचार करिया पय केबे हेला आग्रह हेनां कारण सेटा ପୃଥିବୀର ଅବସ୍ଥାକୁ ସୁଧାରି ପାରିବ ନାହିଁ ଯେମିତି କୁହାଯାଏ ଫ୍ରମ୍ ଫ୍ରାଇଙ୍ଗ ପ୍ୟାନ୍ ଟୁ ଦ ଫାୟାର ମହରରୁ ଯାଇକରି କାନ୍ଦାରରେ ପଡ଼ିବା ସେଭଳି ଅବସ୍ଥା ହବ ନୂତନ ଧର୍ମଟି କରିଦେଲେ ସେଟା ସମସ୍ୟାର ସମାଧାନ କରିବ ନାହିଁ ବରଂ ତାର ଜଟିଳତାରେ ଆଉ ଗୋଟେ ପ୍ରସ୍ତ ଯୋଡ଼ିଦେବ ଏବଂ ଏଠି ଏକଥା ମଧ୍ୟ କହିବା ବାହୁଲ୍ୟ ହବ ନାହିଁ जे माने अनुगामी मान शिवी प्रदर्शित तो मार्ग को विकृत कर सारे धार्मिकतार खोल पिंध सारे कारण आम भी साधारण मानव जो अवस्था अंतिम मैंने समस्त आचरण करा श्रीमंद सीमा के

নিজক তর্জমা করার দরকার নিজক নিম পরীক্ষা করা দরকার এবং যদি আমি আন্তরিক হয়ে যদি নিজকে নিজে ঠকা নথিবা এবং নিঃস্বার্থপর হয়েমর কোনসি বড় সাধু যোগী বা ভক্ত বা সেবক বা পরোপকারী সমাজসেবী বোলাইবার মহৎ্বাঙ্ক্ষা যদি ন ই ট্রু টু আওয়ার সেলভস যদি আমি নিজ প্রত্যেক নিজ সৎ হই থাক তাহলে অবশ্য কথা বুঝিপার যে আমি মা উদ্দেশ্য ঠুতে দূরের কেতে পাখে অনেক সে রাইট ট্রাক যথার্থ মার্গর কেত নিকটরে অত দূরের অনেক অবশ্যই জা পদি আমি নিজ কু নিজে ঠকু ন তাহলে অবশ্য ସତ୍ୟଟା ଆମ ସମ୍ମୁଖରେ ତତ୍କ୍ଷଣାତ୍ ପ୍ରକାଶିତ ହେବ ତେଣୁ ପରିଶେଷରେ ମାଙ୍କର ବାଣୀ ବାପାଙ୍କର ବାଣୀକୁ ଆଧାର କରି କେବଳ ଏତିକି କହିବା ଯେ ଧର୍ମର ମର୍ମ ହେଉଛି ଆଧ୍ୟାତ୍ମିକତା ଏବଂ ଆଧ୍ୟାତ୍ମିକତାର ବାହ୍ୟ ଆବରଣ ହେଉଛି ତଥାକଥିତ ଧର୍ମ ଏବଂ ବିଭିନ୍ନ ଧର୍ମୀୟ ଭାବନା ଭିତରେ ଯେଉଁ ସାମ୍ପ୍ରତିକ ଦ୍ୱନ୍ଦ୍ୱ ବା ମତଭେଦ ପରିଲକ୍ଷିତ ହେଉଛି ତାର ଏକମାତ୍ର ସମାଧାନ ହେଉଛି ଚେତନା ଉତ୍ତରଣ ଆମକୁ ସତ୍ୟର ସନ୍ଧାନ କରିବାକୁ ହେବ ଚେତନା ସ୍ତର ରୁଦ୍ଧକୁ ଉଠିଯିବାକୁ ପଡ଼ିବ ଯେତେବେଳେ କି ଆମେ ସତ୍ୟକୁ ସିଧା ସିଧା ଦେଖିପାରିବା ଅନୁଭବ କରିପାରିବା ଆମକୁ ନିଜ ଜୀବନରେ ହିଁ ଏକ ଜୀବନ୍ତ ସତ୍ୟର ପ୍ରକାଶ ଘଟାଇବାକୁ ପଡ଼ିବ

ma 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 ma